ଆପଣମାନେ କ'ଣ ଜାଣିଛନ୍ତି ଯେ ହନୁମାନ ଚାଲିସାର ପ୍ରତ୍ୟେକ ଚଉପାଇରେ କେତେ ଗଭୀର ଅର୍ଥ ଲୁଚି ରହିଛି? ଯେ ଆପଣମାନଙ୍କୁ ହନୁମାନ ଚାଲିସାର 8 ଏବଂ 9 ଚଉପାଇର ଅର୍ଥ ସହିତ ବୁଝାଇ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 8 ନମ୍ବର ଚଉପାଇଟି ହେଉଛି, "ପ୍ରଭୁ ଚରିତ ସୁନିବେ କୋ ରସିଆ, ରାମ ଲଖନ ସୀତା ବନ ବସିଆ।" ଏହି ଚଉପାଇଟିର ଅର୍ଥ ହେଉଛି, ଆପଣ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଚରିତ୍ର ଏବଂ ଗୁଣାବଳୀକୁ ଶୁଣି ତାଙ୍କରି ରସରେ ସବୁବେଳେ ନିମଗ୍ନ ରହିଥାଅ ଏବଂ ଶ୍ରୀରାମଚନ୍ଦ୍ର, ଲକ୍ଷ୍ମଣ ଏବଂ ମା ସୀତା ଦେବୀଙ୍କୁ ହୃଦୟରେ ସବୁବେଳେ ବସାଇଥାଅ। 9 ନମ୍ବର ଚଉପାଇଟି ହେଉଛି, "ସୂକ୍ଷ୍ମ ରୂପ ଧରି ସିଂହାହିଁ ଦିଖାବା, ବିକଟ ରୂପ ଧରି ଲଙ୍କ ଜରାବା।" ଏହି ଚଉପାଇଟିର ଅର୍ଥ ହେଉଛି, ହେ ପ୍ରଭୁ ମହାବୀର, ଆପଣ ସୂକ୍ଷ୍ମ ରୂପ ଧରି ଅଶୋକ ବାଟିକାରେ ମାତା ସୀତା ଦେବୀଙ୍କୁ ସାକ୍ଷାତ କରିଥିଲେ ଏବଂ ଶ୍ରୀ ରାମଚନ୍ଦ୍ରଙ୍କର ସମ୍ବାଦ ନେଇ ଦେଇଥିଲେ ଏବଂ ବିକଟ ରୂପ ଧରି ଲଙ୍କାପୁରକୁ ଧ୍ୱଂସ ବିଧ୍ୱଂସ କରିଥିଲେ। ଏହି ଚଉପାଇ ଦୁଇଟିରେ ହନୁମାନଜୀଙ୍କର ଭକ୍ତି ଏବଂ ଶକ୍ତି ଏବଂ ପୂର୍ଣ୍ଣ ସମର୍ପଣ ବର୍ଣ୍ଣନା କରାଯାଇଛି। ଜୟ ଶ୍ରୀରାମ ସାଙ୍ଗମାନେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ।